ଯଦି ଗୋଟେ ଟାଇପ୍ର ଆଳୁ ଭଜା ଖାଇ ଖାଇ ବୋର୍ ହେଇଗଲେଣି, ତ ଚାଲନ୍ତୁ ଆଜି ଗୋଟେ ନୂଆ ଟାଇପ୍ର ଆଳୁ ଭଜା ବନେଇବା। ଏଇଟାରେ ବି କେବଳ ଆଳୁ ପଡ଼ିଛି ଆଉ ବହୁତ ସହଜରେ ଆଉ ମାତ୍ର ଦୁଇ ଚାରିଟା ଇନଗ୍ରିଡ଼ିଏଣ୍ଟରେ ଆମେ ଏଇଟା ବନେଇବା। ଖାଇବା ପାଇଁ ବହୁତ ବଢ଼ିଆ ଥିଲା। ଏଇଟାର ସ୍ପେସିଫିକ୍ ନାଁ ମୁଁ କିଛି କହୁନି। ମୁଁ ଭାବୁଛି ଏଇଟାକୁ ମାନେ ଆକ୍ଚୁଆଲି ଗାର୍ଲିକ୍ ପଟାଟୋ କ୍ରଞ୍ଚ ଦେବି ନା ଦେଶୀ ପଟାଟୋ ବାଇଟ୍ସ ଦେବି, କ'ଣ ଦେବି, ଆପଣ ନାଁଟା ଆପଣମାନେ ସଜେଷ୍ଟ କରନ୍ତୁ। ଆଉ ଏଇଟା ଆପଣ ଏଜ୍ ଏ ସାଇଡ଼୍ ଡିସ୍ ଆଉ ସ୍ନାକ୍ ହିସାବରେ ବି ଖାଇ ଦେଇପାରିବେ। ତ hello friends, welcome back to my channel Odia କିଚେନ୍ରୁ। ତ ପ୍ରଥମେ ଏଠି ଦେଖନ୍ତୁ, ମୁଁ ଆଳୁକୁ ଏଠି କ୍ୟୁବ୍ସରେ ନେଇଯାଇଛି। ଟିକେ ମିଡ଼ିୟମ୍ ସାଇଜ୍ କାଟିଛି ମୁଁ, ବହୁତ ଛୋଟ ଛୋଟ ବି କରିନି। ବର୍ତ୍ତମାନ ଆଳୁରେ ଦୁଇଟା ସିଟି ଲଗେଇକି ଆଳୁକୁ ବାହାର କରିଦେବା। ହାଇ ଫ୍ଲେମ୍ରେ ଆମେ ସିଟି ଦେବା, ଆଳୁକୁ ବହୁତ ଅଧିକ ସିଝେଇବାର ନାହିଁ ଆମକୁ। ବର୍ତ୍ତମାନ ପ୍ୟାନ୍ରେ ଟିକେ ଅଧିକ ମାତ୍ରାରେ ତେଲ ନେଲା ପରେ ଆଳୁକୁ ଏଠି ମୁଁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜିଦେବି। ଯଦି ଆପଣ ଏଇଟାକୁ ଏଜ୍ ଏ ଟି ଟାଇମ୍ରେ ସ୍ନାକ୍ ହିସାବରେ ନେବାକୁ ଚାହୁଁଛନ୍ତି ନା, ତ କ'ଣ କରିବେ ନା, ଏଇଟାକୁ ଡିପ୍ ଫ୍ରାଏ କରିଦେବେ। କିନ୍ତୁ ଯେହେତୁ ମୁଁ ମାନେ ଏଇଟା ଲଞ୍ଚରେ ଏଜ୍ ଏ ସାଇଡ଼୍ ଡିସ୍ ନେଉଥିଲି, ସେଥିପାଇଁ ବୋଲି ମୁଁ ଏଇଟାକୁ ଅଳ୍ପ ମାନେ ହାଲକା ଭାଜି ଦେଇକି ମୁଁ କାମ ଚଳେଇ ନେଇଥିଲି। ଆଉ ଆପଣ ଯଦି ସ୍ନାକ୍ ହିସାବରେ ନେବେ, ତ ଏଇଟାକୁ ଡିପ୍ ଫ୍ରାଏ କରିକି ନେବେ, ତ ଅଧିକ ଟେଷ୍ଟ ରହେ। ତ ଦେଖନ୍ତୁ, ବର୍ତ୍ତମାନ ସେହି ଆଳୁରେ ଏଠି ମୁଁ ଲୁଣ ଦେଇଦେଉଛି, ତା ସହ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିଛି। ବର୍ତ୍ତମାନ ଏଇସବୁ ଆଳୁକୁ ଭଲସେ ଟିକେ ଟସ୍ କରିଦେବା, ଯେମିତିକି ହଳଦୀ ଗୁଣ୍ଡ ଆଉ ଲୁଣ ଇଭେନଲି ଚାରିଆଡ଼େ ମାନେ ସ୍ପ୍ରେଡ଼୍ ହେଇଯିବ। ଏବେ ଆଳୁକୁ ବାରମ୍ବାର ମାନେ ଓଲଟେଇ ଓଲଟେଇ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲସେ ଆମେ ଭାଜିବା। ଏଠି ଦେଖନ୍ତୁ, ମାନେ ଅଳ୍ପ ଅଳ୍ପ କ୍ରିସ୍ପି ହେଇ ଆସିଲାଣି। ବର୍ତ୍ତମାନ ଏଠି ଆମର ପାଖାପାଖି 70 ଟୁ 80% ହେଇଯାଇଛି। ତ ଠିକ୍ ଅଛି, ଆପଣ ଚାହିଁଲେ ଏତିକି ରଖିଦେଇପାରିବେ, କିନ୍ତୁ ୟାଠୁ ଅଧିକ କଲେ ବି ଚଳିବ। ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୁଁ କଟା ପିଆଜ ପକାଇଛି। ସେଇଟା ବି ମୁଁ କ୍ୟୁବ୍ ହିସାବରେ ହିଁ ନେଇଛି, ଟିକେ ବଡ଼ ବଡ଼ ସାଇଜ୍, ଯେମିତିକି ଆମେ ଚିଲି ଆଇଟମ୍ରେ ଆଡ଼୍ କରୁ, ସେମିତି ସାଇଜ୍ର ମୁଁ ପିଆଜ କାଟିକି ନେଇଛି। ଏଠି ମୁଁ ପାଖାପାଖି ମାନେ ଗୋଟେ 400 ଗ୍ରାମ ଆଳୁରେ ବଡ଼ ବଡ଼ ସାଇଜ୍ ଦୁଇଟା ପିଆଜ ଦେଇଥିଲି। ତାପରେ ଏଠି ମୁଁ କ୍ୟାପ୍ସିକମ୍ ବି ସେମିତି କ୍ୟୁବ୍ ହିସାବରେ ନେଇଥିଲି। ଏଠି ମୁଁ ଗୋଟେ ଫାଳ କ୍ୟାପ୍ସିକମ୍ ନେଇଥିଲି। ଆପଣମାନେ ଯଦି କ୍ୱାଣ୍ଟିଟି ଟିକେ ଅଧିକ କମ୍ କରିବାକୁ ଚାହିଁବେ, ତ କରିଦେଇପାରିବେ। ବର୍ତ୍ତମାନ ଏଇଥିରେ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ରାଗ ଆପଣ ଯେତିକି ଖାଇବେ, ସେଇ ହିସାବରେ ଆଡ଼୍ କରିବେ। ନାଇଁ, ଯଦି ଆଳୁକୁ ଭାଜିଲା ଟାଇମ୍ରେ ଆପଣ ଯଦି କଞ୍ଚା ଲଙ୍କା ଦେବାକୁ ଚାହୁଁଛନ୍ତି ବି, ତା ସେଇଟା ବି ଆଡ଼୍ କରିଦେଇପାରିବେ। ବର୍ତ୍ତମାନ ଏଠି ମୁଁ ଟିକେ ମାନେ ଇଣ୍ଡୋ ଚାଇନିଜ୍ ଟଚ୍ ଦେବା ପାଇଁ ବୋଲି ଏଠି ମୁଁ ଦେଖନ୍ତୁ, ମୁଁ ଗାର୍ଲିକ୍ ପାଉଡ଼ର ଆଡ଼୍ କରିଛି। ଗୋଟେ 1 ସ୍ପୁନ୍ ଗାର୍ଲିକ୍ ପାଉଡ଼ର ମୁଁ ଆଡ଼୍ କରିଥିଲି। ତା ସହ ଏଠି ମୁଁ ଟିକେ ଚିକେନ୍ ମସଲା ଆଡ଼୍ କରିଛି। ବର୍ତ୍ତମାନ ସବୁକୁ ଭଲସେ ଟଚ୍ କରିଦେବା, ଯେମିତିକି ପିଆଜ ବି ଆମର ହାଲକା ସିଝିଯିବ। ଆଉ ମୋତେ ଏଠି ଟିକେ ତେଲ କମ୍ ଲାଗିଲା, ଯେମିତିକି ମାନେ ପିଆଜ ଆଉ କ୍ୟାପ୍ସିକମ୍ଟା ଟିକେ ଟସ୍ ହେବା ପାଇଁ ତେଲ ଦରକାର ବୋଲି ମୋତେ ଲାଗିଲା। ସେଥିପାଇଁ ବୋଲି ମୁଁ ହାଲକା ତେଲ ଆଡ଼୍ କରିଥିଲି। ଆଚ୍ଛା, କ'ଣ ନାଁ ଦେଲେ କହିବାକୁ ଜମାରୁ ଭୁଲିବେନି, କମେଣ୍ଟ କରି ନିଶ୍ଚୟ ଜଣେଇବେ, ଆଉ ଯାହା ବି ଦେଉଛନ୍ତି କି। ବର୍ତ୍ତମାନ ଦେଖନ୍ତୁ, ସେଇ ଜିନିଷଟା ଆମର ବନିକି ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଆଉ ଏଠି ଗୋଟେ କଥା ମୁଁ କହିବାକୁ ଚାହିଁବି, ମାନେ ମୋ ଭଏସ୍ ଉପରେ ଯିବେନି। ମୋତେ 3-4 ଦିନ ହେବଣି ପ୍ରବଳ ଥଣ୍ଡା, ତ ଭଏସ୍ ଅଲମୋଷ୍ଟ ମାନେ ବାହାରୁ ନଥିଲା। ଆଜି ମୁଁ ଟିକେ ଟିକେ କଥା ହେଇପାରୁଛି, ନହେଲେ ମୋର ଟୋଟାଲ୍ ଆବାଜ ହିଁ ବାହାରୁ ନଥିଲା। ତ ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହେଇଯାଇଛି ଆଳୁ ମାନେ ଭଜା। ଏଠି ମୁଁ ଏଣ୍ଡରେ ଟିକିଏ ଲେମ୍ବୁ ରସ ଆଡ଼୍ କରିଥିଲି। ଆପଣ ଲେମ୍ବୁ ରସ ବଦଳରେ ଚାହିଁଲେ ଅମଚୁର ପାଉଡ଼ର ବି ଆଡ଼୍ କରିଦେଇପାରିବେ। ଟିକେ ଖଟା ଟେଷ୍ଟ ଲାଗିଲେ ନା ଆଳୁଟା ଅଧିକ ଭଲ ଲାଗେ। ବର୍ତ୍ତମାନ ମୋର ଆଳୁ ଭଜା ହେଇଯାଇଛି। ଆପଣମାନେ ବି ଏହି ରେସିପିଟା ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଆପଣ ଏଇଟା ଚିଲି ବୋଲି କହିବେ କି ଯାହା ବି କହୁଛନ୍ତି କୁହନ୍ତୁ, କିନ୍ତୁ ଏକ ନମ୍ବର ଆଇଟମ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିନେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।